ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ 6 ଜଣିଆ ବାଇକ୍ ଲୁଟେରା ଦଳ ଗିରଫ ହୋଇଛନ୍ତି। ଏମାନଙ୍କ ଠାରୁ ପୋଲିସ 24ଟି ବାଇକ୍ କୁ ଜବତ କରିଛି। ଘଟଣାରୁ ପ୍ରକାଶ ପାଇଛି ପୋଲିସ ପେଟ୍ରୋଲିଂ ସମୟରେ ଫରେଷ୍ଟ ଗେଟ୍ ଛକ ନିକଟରେ କୌଣସି ସୂତ୍ରରୁ ଖବର ପାଇ ଅଜିତ ମାଳି 23 ବର୍ଷ ବୟସର ନାମକ ଜଣେ ବ୍ୟକ୍ତିଙ୍କୁ ସନ୍ଦେହରେ ପଚରାଉଚରା କରିଥିଲେ। ସେ ବ୍ୟବହାର କରୁଥିବା ବାଇକ୍ଟି ଚୋରା ବୋଲି ଜଣା ପଡ଼ିଥିଲା। ପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଏହି ବାଇକ୍ ଲୁଟେରା ଦଳରେ ସମ୍ପୃକ୍ତ ଥିବା ଅନ୍ୟ 5 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ମୋଟ 24 ଗୋଟି ଚୋରା ବାଇକ୍ ଜବତ ହୋଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅନ୍ୟ 5 ଜଣ ହେଲେ ସୁଧାକର ପାତିକ 26 ବର୍ଷ ବୟସ, ସମୀର କୁମାର ସିଂ 40 ବର୍ଷ ବୟସ, ଗଙ୍ଗା ପ୍ରଧାନ 25 ବର୍ଷ ବୟସ, ରବୀନ୍ଦ୍ର ମିସାଲ 20 ବର୍ଷ ବୟସ, ମିଖା ଗମାଙ୍ଗ 21 ବର୍ଷ ବୟସର ବୋଲି ଜଣାପଡ଼ିଛି। ଏହି ସମସ୍ତ ତଥ୍ୟ ଆଦର୍ଶ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଗଣମାଧ୍ୟମରେ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ଏହି ଘଟଣାକୁ ନେଇ ସୂଚନା ପ୍ରଦାନ କରିବା ସହ ଏଥିରେ ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ କହିଛନ୍ତି। ଏହି ପଚରା ଅଚରା ବାଇକ୍ ଗୁଡ଼ିକ ଜବତ ହେବା ପରେ ଆହୁରି କିଛି ଚୋରା ବାଇକ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଥିବା ଜଣାପଡ଼ିଛି। ଏହି ସମସ୍ତ ବାଇକ୍ ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଦି ସ୍ଥାନରୁ ଚୋରି ହୋଇଥିବାର ସୂଚନା ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ପ୍ରକାଶ ଚନ୍ଦ୍ର ଜେନା, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଶା।